ତମେ କହିଥିଲେ ଆଜି ବାହାରକୁ ଯିବା ବୋଲିକା ମୁଁ ରେଡି ହେଇଯିବି ଯିବା। ନା ନାଇଁ କୁଆଡେ ଯିବାର ନାହିଁ ବାହାରକୁ। ବାହାରକୁ ଗଲେ ତମେ ଏଇଟା କିଣିବ ସେଇଟା କିଣିବ ଏଇଟା ଖାଇବ ସେଇଟା ଖାଇବ ଗୁଡାଏ ପଇସା ଖର୍ଚ୍ଚ ହବ। କୁଆଡେ ଯିବାର ନାହିଁ ଘରେ ରହିବା ଘରେ ରହିବା ଘରେ ରହିବା। ଯାଅ ଯାଅ ଯାଅ। थैंक यू। बाहर को गले पैसा खर्च होतला आजिकल की ऑनलाइन हो गले जे घरे रही भी पैसा खर्च होची।